ଆଜି ଶ୍ରାବଣ ମାସର ଶେଷ ସୋମବାର। ଯିଏ ଆଜି ଭକ୍ତିପୂତ ଭାବରେ ଶିବଙ୍କୁ ଡାକିଥାନ୍ତି, ଦେବତା ତାଙ୍କର ମନ ଇଚ୍ଛାକୁ, ମନ ବାଞ୍ଛାକୁ ଅତି ଶୀଘ୍ର ପୂରଣ କରିଥାନ୍ତି। ସେହି ଦେବଦେବ ମହାଦେବଙ୍କ ପାଇଁ ମୁଁ ଏକ କବିତା ଲେଖିଛି, ଯାହାକି ମୁଁ ସମସ୍ତଙ୍କ ଆଗରେ ଉପସ୍ଥାପନା କରୁଛି। ହେ ଶିବ ଶଙ୍କର, ପୂଜିବାକୁ ଯାଉ ଆମେ ପ୍ରତି ସୋମବାର। ଶାନ୍ତି ଲଭିଥାଉ ଯାଇ ତୁମର ମନ୍ଦିର। ହେ ଭବାନୀ ଶଙ୍କର, ଶ୍ରାବଣ ମାସଟି ଅଟେ ତୁମ ପାଇଁ ପ୍ରିୟ। ଭକ୍ତିରେ ଡାକିଲେ ପୂର୍ଣ୍ଣ କର ଅଭିପ୍ରାୟ। ହେ ପ୍ରଭୁ ମହେଶ୍ୱର, ତୁମେ ବୁଝିପାର ଆମ ଅନ୍ତରର କଥା। ଦୂର କରିଥାଅ ଆମ ହୃଦୟର ବ୍ୟଥା। ହେ ଡମ୍ବରୁଧର, ତୁମ କଥାକୁ ଭାବି ବିତୁ ଆମ ଜୀବନ। ତୁମ ପାଦ ପଦ୍ମରେ ରହୁ ଆମେ ମଗନ। ହେ ନୀଳକଣ୍ଠେଶ୍ୱର, ଚଢ଼ାଇବୁ ତୁମକୁ ଫୁଲ ବେଲ ପତର। ଦାନ କର ଆମକୁ ଭକ୍ତିପୂର୍ଣ୍ଣ ଭଣ୍ଡାର। ହେ ଶିବ ଭୋଳାନାଥ, ମୃତ୍ୟୁଞ୍ଜୟ ମନ୍ତ୍ର ଦୂର କରେ ମୃତ୍ୟୁ ଭୟ। ତୁମ ଇଚ୍ଛାରେ ସୃଷ୍ଟି ହୋଇଥାଏ ପ୍ରଳୟ। ହେ ତ୍ରୟମ୍ବକେଶ୍ୱର, ତୁମ ଯୋଗୁ ହୁଏ ଆମ ଜୀବନ ନିର୍ମାଣ। ଅମୃତ ବାଣ୍ଟି ତୁମେ ବିଷ କଲ ଶୋଷଣ। ଦେବ ଦେବ ମହାଦେବ, ଯୋଗ ଶିକ୍ଷା ଦେଇ ଦୂର କଲ ଆଧି ବ୍ୟାଧି। ଆନନ୍ଦ ନିଅ ତୁମେ କରି ସଦା ସମାଧି। ହେ ପ୍ରଭୁ ନାଗେଶ୍ୱର, ତୁମ କୃପା ଯୋଗୁ ଆମେ ରହିଛୁ ନିରୋଗ। ତୁମ ପାଇଁ ସମୟ କରିବୁ ବିନିଯୋଗ। ହେ ପ୍ରଭୁ ଗଙ୍ଗାଧର, ତୁମ ସାଥେ ରହନ୍ତି ଗଣେଶ ଓ ପାର୍ବତୀ। ମୁକ୍ତି ଦିଅ ଭକ୍ତକୁ କଲେ ଶ୍ରଦ୍ଧା ଭକତି।